ସାଇରାମ ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ ତୁ କେବଳ ମୋ ନାମ ଜପ କର। ସନ୍ତାନ, ଏ ସଂସାରରେ ଆଉ କିଛି ନାହିଁ। ତୁ ଏକୁଟିଆ ଆସିଛୁ, ଏକୁଟିଆ ହିଁ ଯିବୁ। ଗଲାବେଳେ କିଛି ସାଙ୍ଗରେ ନେଇକି ଯିବୁନି। ଏମିତିକି ତୋ ଦେହ ମଧ୍ୟ ଏଇଠି ରହିବ ସନ୍ତାନ। ତାହେଲେ ଏତେ ଈର୍ଷା ଗର୍ବ କ'ଣ ପାଇଁ ସନ୍ତାନ? ତାର କିଛି ବି ମତଲବ ନାହିଁ। ମଣିଷ ଜନ୍ମ ପାଇଛ କେବଳ ଅଭିନୟ କରିବା ପାଇଁ। ଭଗବାନ ତୁମକୁ ଛାଡ଼ିଛନ୍ତି ଏ ଦୁନିଆକୁ। ତମର ଅଭିନୟ କରିବ, ତମେ ପୁଣି ବାହୁଡ଼ିବ। କେବଳ ନାମ ଜପ କଲେ ହିଁ ତମେ ଏ ସଂସାରରୁ ମୁକ୍ତି ପାଇପାରିବ, ଏ ଜୀବନରେ ମୁକ୍ତି ପାଇପାରିବ। ମୁଁ ସେଥିଲାଗି କହୁଛି ସନ୍ତାନ, ଈର୍ଷା ଗର୍ବ, ଧନୀ ଗରିବ, ଉଚ୍ଚ ନିଚ, ଏଥିରେ କୌଣସି ବି ମୂଲ୍ୟ ନାହିଁ। ତୁ କେବଳ ମୋର ନାମ ଜପ କର। ସବୁବେଳେ ଭଗବାନଙ୍କ ଉପରେ ଭରସା ରଖ। ଏତିକି ଦରକାର, ଆଉ କିଛି ନାହିଁ ଏ ସଂସାରରେ ସନ୍ତାନ। ଆଜି ଯିଏ ଧନୀ କାଲି ଗରିବ, କାଲି ଯିଏ ଗରିବ ତାପରେ ଧନୀ। ପରିବର୍ତ୍ତନ ହିଁ ସଂସାରର ନିୟମ। ତେବେ ଗର୍ବ ଅହଙ୍କାର କାହିଁ କରିବା? ତମକୁ ଭଗବାନ ଆଜି ଧନ ଦେଇଛନ୍ତି ତମର ପୂର୍ବଜନ୍ମର କର୍ମ ନେଇ। ତମ କର୍ମ ପୁଣି ଥରେ ପରିବର୍ତ୍ତନ ହୋଇକି ପୁଣି ତମେ ଗରିବ ହୋଇପାର। କାରଣ ଏ ସଂସାରର ନିୟମ ପରିବର୍ତ୍ତନ। କୋଉଥିପାଇଁ ଗର୍ବ କରିବା? ତମେ କ'ଣ କିଛି ନେଇକି ଆସିଥିଲ କି ସନ୍ତାନ? ସବୁ ଭଗବାନଙ୍କ ଦିଆ। ତେବେ ଭଗବାନ ଚାହିଁଲେ ବି ତାକୁ ପରିବର୍ତ୍ତନ ବି କରିପାରିବେ। ତେଣୁ ଆମେ କାହିଁକି ନିଜ ଗର୍ବ ଅହଙ୍କାର ନିଜ ଉପରେ କରିବା? ସବୁବେଳେ ଭଗବାନଙ୍କ ନାମ ନେବା, ଭଗବାନଙ୍କ ନାମ ଜପିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ପରନିନ୍ଦା ପରଚର୍ଚ୍ଚା କରିବା ନାହିଁ। ଅନ୍ୟମାନଙ୍କର କେବେ ବି କ୍ଷତି ହେଲା ଭଳି, କାହାକୁ ହାନି ପହଞ୍ଚାଇଲା ଭଳି କିଛି ବି କହିବା ନାହିଁ। ନାହିଁ କଥାରେ, ନାହିଁ ବ୍ୟବହାରରେ, ନାହିଁ କାମରେ, କୋଉଥିରେ ବି ନାହିଁ। ତମେ ବି ଯାହାକୁ କଟୁ କଥା କହୁଛ, ତା ମନକୁ ଆଘାତ ହେଉଛି, ସିଏ ବି ତା ମନକୁ କଷ୍ଟ ହେଲା, ସେଇଟା ବି ବହୁତ ଖରାପ ସନ୍ତାନ। ନିଜ କଥାକୁ ବୁଝି ବିଚାରି କୁହ। ଯଦି ଅନ୍ୟ ଲୋକକୁ ସେ କଥାଟି କଷ୍ଟ ଦେବ, ଆମେ କାହିଁକି କହିବା? ଆମେ କିଏ କହିବାକୁ? ଏଇ କଥା ଭାବ। ସବୁ ଭଗବାନ କରିବେ, ମଣିଷ କାହିଁ କହିବ? ତମ ହାତରେ କିଛି ଅଛି କି ସନ୍ତାନ? ସବୁବେଳେ ମୋ ନାମ ଜପ କର। କାହା ପ୍ରତି ଈର୍ଷା ଗର୍ବ ରଖ ନାହିଁ। କାରଣ ଏ ଦୁନିଆରେ କିଛି ନାହିଁ। ସମସ୍ତେ ଆସିବେ ଯିବେ। ତେବେ କ'ଣ ହେବ ଧନ ସମ୍ପତ୍ତି? କ'ଣ ହେବ ଇଏ ସବୁ ଯଶ କୀର୍ତ୍ତି? ତମର କିଏ ବାହା କରିବେ କି? କେହି କରିବେନି। ଯଦି ଏଠି ଭଗବାନଙ୍କ ନାମ ଲୋକ ନେଉନାହାନ୍ତି, ତମ ନାମ କ'ଣ ନେବେ? କିଛି ଦିନ କରିବେ, ତାପରେ ପୁଣି ଭୁଲିଯିବେ। ପୁଣି ଯେଝା ସଂସାର ଯେଝା କଥାରେ ଯିଏ ମାତିବେ। କାରଣ ଏ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ସେଥିଲାଗି କହୁଛି ସନ୍ତାନ, ସବୁବେଳେ ଏ ଖରାପ ଜିନିଷ ମୁଣ୍ଡରୁ ହଟେଇ, ଈର୍ଷା ଲୋଭ ମୋହ ମାୟା ଏସବୁ ମୁଣ୍ଡରୁ ହଟାଇ କେବଳ ମୋ ନାମ ଜପ କର। ସବୁବେଳେ ସାଇନାଥାୟ ନମଃ ଏହି ମନ୍ତ୍ର ନିଜ ମନରେ ଜପ କର। ତମେ ଯଦି ସବୁବେଳେ ମୋ ନାମକୁ ଜପ କରିବ, ତମ ମନରେ ଖରାପ ଚିନ୍ତା କେବେ ବି ଆସିବନି। ଆଉ କେବେ ବି ନିଜକୁ ନେଇକି ଗର୍ବ କରିବନି। କାରଣ ଗର୍ବ ନା ଭଗବାନ କେବେ ସହିବେନି ସନ୍ତାନ। ଯିଏ ଗର୍ବ କରେ, ଭଗବାନ ତାର ମୂଳରୁ ହିଁ ନାଶ କରିଦିଅନ୍ତି। ଆଉ ଯିଏ ଅନ୍ୟକୁ ଧୋକା ଦେଇକି ଧନ ଅର୍ଜନ କରେ, ତାର ମୂଳରୁ ହିଁ ନାଶ ହୋଇଯାଏ। ସେଥିଲାଗି ନିଜ ପରିଶ୍ରମରୁ ଯଦି ତମେ ସଫଳତା ପାଉଛ, ତାହେଲେ ତ ଭଗବାନଙ୍କ ତମ ପ୍ରତି ଆଶୀର୍ବାଦ। କିନ୍ତୁ ତମେ ଯଦି ଅନ୍ୟକୁ ଧୋକା ଦେଇ ଅନ୍ୟଙ୍କ ଧନ ସମ୍ପତ୍ତିକୁ ଲୁଟୁଛ ନିଜେ ଧନୀ ହେବା ପାଇଁ, କିଛି ଦିନ ତ ଭୋଗ କରିବ। କିନ୍ତୁ ଯିବ ଯଦି ମୂଳ ସହ ଯିବ। ସେତେବେଳକୁ ତମେ କିଛି କରିବାକୁ ତମ ପାଇଁ କିଛି ଉପାୟ ନଥିବ। କାରଣ ଭଗବାନଙ୍କ ଦଣ୍ଡ ଯେତେବେଳେ ମିଳିବ, ସେଥିରୁ ତମେ କିପରି ବର୍ତ୍ତିବ? କାରଣ ତମେ କର୍ମ ହିଁ ଭୁଲ କରିଛ। ସେଇ କର୍ମ ହିଁ ପରିବର୍ତ୍ତନ ହିଁ ତମ ପାଖକୁ ଫେରୁଛି। ଭଗବାନଙ୍କର ଏଥିରେ କିଛି ବି ଭୁଲ ନାହିଁ। ତମେ ସେଥିଲାଗି ନିଜ କର୍ମ କର ଠିକ୍ସେ, ଭଗବାନଙ୍କ ପ୍ରତି ଆସ୍ଥା ରଖ, ଭଗବାନ ପ୍ରତି ବିଶ୍ୱାସ ରଖ, ସତ୍ ମାର୍ଗରେ କର୍ମ କର, ସତ୍ ମାର୍ଗରେ ଧନ ସଞ୍ଚୟ କର। ଯେତିକି ଦିନ ଆସିଛ ଦୁନିଆକୁ, ଯଦି ତମକୁ ଭଗବାନ କିଛି ଧନ ଦେଉଛନ୍ତି, ସେଥିରୁ କିଛି ଦୁଃଖୀ ରଙ୍କିଙ୍କ ପାଇଁ ସାହାଯ୍ୟ କର। ଆଉ ନିରନ୍ତର ଭଗବାନଙ୍କ ନାମ ଜପ କର। ପ୍ରଭୁ ତମେ ଦେଇଛ, ତମେ ବୁଝ। ଏତିକି ଭଗବାନଙ୍କୁ ଡାକି
ସବୁବେଳେ ମନରେ ସକାରାତ୍ମକ ଚିନ୍ତା ରଖି ନିଜର କର୍ତ୍ତବ୍ୟ କର। ମୋର ହାତ କେବେ ବି ତମ ଉପରୁ ହଟିବନି ସନ୍ତାନ। ମୁଁ ସଦାସର୍ବଦା ତମ ସହିତ ରହିଛି।